କାହାକୁ କଣ କହିବ ଝିଅ ବାହାଘର ଏତେ ଟେନସନ ଚାରି ଧାମ ବୁଲି ପଳେଇ ଆସିବ କାମ ସରିଯିବ ଝିଅ ବାହାଘର କଲାକୁ ଚୁଟି ଉପୁଡ଼ି ଉପୁଡ଼ି ପଳେଇବ ଇଏ ଗାଁ ଲୋକ ସାହି ପଡ଼ିଶା କେହି ଭଲ ଲୋକ ନୁହଁ। ଆରେ ମୁଁ କଣ ତମର କିଛି କାମ କରିଲେ ଆରେ ତମେ ଗୋଟେ ଠିକଣାଟେ ଦବନି ଗାଁ ଗୋଟେ ଜୋଇଟେ ଆସିବ ମୁଁ ତମର କଣ ସାହି ସାହି ଖାଇଦେଇଛି ସୁନ୍ଦରୀ ମୋ କୁଞ୍ଜବନ ଆଚ୍ଛା ମଉସା ଏଠି ନାଲି ଆମ୍ବ ଖଟା କୋଉଠି କି କିଏ ଦେଲା କିଏ କହିଲା ମୁଁ ଏମିତି ଟେନସନ ସକାଳେ କିଏ ଦେଲା ନାଲି ଆମ୍ବ ତୁ ଦେଖିଛୁ ତୋ ମୁହଁକୁ କହିଲୁ ନାଲି ଆମ୍ବ ତୋ ମୁହଁଟା ଗୋଟେ ପଣୁଷ ଭଳିଆ ଦେଖିବାକୁ ନାଲି ଆମ୍ବ କିଏ କହିଲା କଟିଯିବି ଚିନ୍ଚୁ ମତେ କିଏ ବାହାର ଯା ଏଠୁ ଶୁଣ ତମେ କେମିତି ଜାଣିଲ ମଉସା ମୁଁ ହଉଛି ଧନେଶ୍ୱର ଖଇନିଙ୍କ ସାନ ପୁଅ ମୁଁ ଆସିଥିଲି ନାଲି ଆମ୍ବଙ୍କ ଝିଅକୁ ଦେଖିବା ପାଇଁ ବାପା ସକାଳୁ ସକାଳୁ ପାରାଦୀପରୁ ଶୁଖୁଆ ଧରି ଫ୍ଲାଇଟରେ ପଳେଇଲେଣି ଶୁଖୁଆ ଫ୍ଲାଇଟରେ ଯାଉଛି